ଆଜ୍ଞା ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ମନରେ ଥିବା ସ୍ୱପ୍ନକୁ ଭୁଲିଯିବେ। ଆପଣମାନଙ୍କ ମଧ୍ୟରୁ କେତେଜଣଙ୍କ ସ୍ୱପ୍ନ ଥିବ ଦୁବାଇ ଯିବା ପାଇଁ? କାରଣ ସବୁ ଦେଶଠାରୁ ସେ ଦେଶରେ ଅଧିକ ପଇସା ଏବଂ ବହୁତ ବଡ଼ ବଡ଼ ବିଲ୍ଡିଂ ଥାଏ, ସ୍ୱପ୍ନର ଘର ଥାଏ। ସେଠାକୁ ଯିବାକୁ ବହୁତ ଲୋକଙ୍କ ଆଶା ଥାଏ। କିନ୍ତୁ ମୁଁ ଆଜି ଦୁବାଇର କିଛି କଳା କଥା ବିଷୟରେ କହିବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣଙ୍କ ମନରେ ଥିବା ସ୍ୱପ୍ନକୁ ସେଠାରେ ଭାଙ୍ଗି ଚୁରମାର କରିଦେବେ। କିଛି ଲୋକଙ୍କ ସ୍ୱପ୍ନର ଦେଶ ହେଉଛି ଦୁବାଇ। ଦୁବାଇ କହିଲା ମାତ୍ରକେ ଆଖି ଆଗରେ ଖେଳି ଉଠେ ସେଇ ବଡ଼ ବଡ଼ ଘର ଏବଂ କୋଟି କୋଟି ଟଙ୍କା। ବଡ଼ ବଡ଼ ବିଲ୍ଡିଂ ତ ଆଖି ପିଛୁଳାକେ ତିଆରି ହେଇଯାଇନଥିବ, ସେଥିପାଇଁ ପରିଶ୍ରମ ଲାଗିଥିବ। ସେଥିପାଇଁ ଆମ ଭାରତ ଶ୍ରମିକର ବି ପରିଶ୍ରମ ଅଛି। ଭାରତ, ପାକିସ୍ତାନ, ବାଂଲାଦେଶରୁ ଶ୍ରମିକମାନେ ଅଧିକ ପଇସା ଲୋଭରେ ସେଠାକୁ ଚାଲିଯାଆନ୍ତି, କିନ୍ତୁ ସେଠାରେ ଦଲାଲଙ୍କ ହାତରେ ପଡ଼ି ନିଜ ପାସପୋର୍ଟକୁ ହରାଇ 2 ଜଣଙ୍କ ରହିବା ଜାଗାରେ 10 ଜଣ ରୁହନ୍ତି। ଗଣ୍ଡାଏ ଖାଇବାକୁ ଠିକ୍ସେ ପାଆନ୍ତି ନାହିଁ। ଏହିଭଳି ଭାବରେ ସେଇ ବଡ଼ ବଡ଼ ବିଲ୍ଡିଂ ତିଆରି କରିଛନ୍ତି ଦୁବାଇ ଲୋକ। ଦୁବାଇରେ ସେଟ୍ ଲୋକମାନେ ଏହି ଗରିବ ଲୋକମାନଙ୍କୁ ବହୁତ ଦୁର୍ବ୍ୟବହାର କରନ୍ତି। ବାହାର ଦେଶକୁ ଗଲେ ନିଜ ପାସପୋର୍ଟ କାହାରିକୁ ବି ଦିଅନ୍ତୁ ନାହିଁ, କାରଣ ଆପଣ ବହୁତ ବଡ଼ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଦୁବାଇ ହେଉଛି ମୁସଲିମମାନଙ୍କ ସହର ଏବଂ ଏଠାରେ ରୁଲ୍ ଭାରତଠାରୁ ଭିନ୍ନ। ଭାରତରେ ଜଣେ ଅବିବାହିତ ପୁଅ ଏବଂ ଝିଅ ଗୋଟିଏ ରୁମ୍ରେ ରହିପାରନ୍ତି ନାହିଁ, କିନ୍ତୁ ଏଠାରେ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ବସି ଅବିବାହିତ ପୁଅ ଝିଅ କଥା କହିପାରିବେ ନାହିଁ ଏବଂ ପବ୍ଲିକ୍ ପ୍ଲେସ୍ରେ ହାତ ଧରି ଚାଲିପାରିବେ ନାହିଁ। ଏହିଭଳି କେତେ ରୁଲ୍ ଅଛି। କିନ୍ତୁ ରାତିର ଦୃଶ୍ୟ ସେଠାରେ ସମ୍ପୂର୍ଣ୍ଣ ଅଲଗା। ଦୁନିଆର ସବୁଠାରୁ ପୁରୁଣା କାରବାର ଦେହ ବେପାର ସେଠାରେ ରାତିରେ ମେଲଣା ବସେଇଥାଏ। 3000ରୁ ଅଧିକ ମହିଳା ସେଠାରେ ଦେହ ବେପାର କରିଥାନ୍ତି। ଆପଣ ଯଦି କେବେ ରାତ୍ରି ସମୟରେ ହୋଟେଲ ପାଖରେ ଛିଡ଼ା ହେଉଛନ୍ତି, ତାହେଲେ ଏତିକି ମନେ ରଖନ୍ତୁ, ଆପଣମାନଙ୍କୁ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଏହିଭଳି ନ ଭାବି ନିଅନ୍ତୁ। ଆପଣମାନେ ଯଦି କେବେ ଦୁବାଇ ଯାଉଛନ୍ତି, ତାହେଲେ ଏହି ଜିନିଷ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ନହେଲେ ବହୁତ ବଡ଼ ଜାଲରେ ଫସି ପାରନ୍ତି। ସେଠାରେ ଥିବା ଧନୀ ଲୋକମାନଙ୍କ ପାଖରେ ଏତେ ପଇସା ଅଛି ଯେ ସେମାନେ ରଖିବାକୁ ଜାଗା ପାଆନ୍ତି ନାହିଁ, ଯାହାଦ୍ୱାରା କି ସୁନାର କାର୍ ଏବଂ ହୋଟେଲ ବାର୍ ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦିଅନ୍ତି। ଆପଣମାନଙ୍କ ପାଖରେ ଯଦି ଏହିଭଳି କିଛି ରୋଚକ ତଥ୍ୟ ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଏହିଭଳି ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟି ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।